Hi friends, welcome to my channel. Myself Debasis. ଆଜି ଏହି ଭିଡ଼ିଓରେ ଆମେ ମୋର ନୂତନ କୁକୁଡ଼ା ବ୍ୟାଚ୍ ଯେଉଁଟା ଆସୁଛି, ସେକେଣ୍ଡ ବ୍ୟାଚ୍ ମୋର, ତା ବିଷୟରେ କଥା ହେବା, ତାର ଅନବକ୍ସିଂ ଦେଖିବା। ସେଇଟା କାରଣ ସଣ୍ଡେ ବେଳୁ, ସଣ୍ଡେରେ ଆମର ଡେଲିଭରି ହୋଇଯାଇଥିଲା। ତ ଆପଣମାନେ ଦେଖୁଥିବେ, ମୁଁ ମୁଣ୍ଡନ କରିଛି, କାରଣ ମୁଁ ପୁରୀ ଯାଇଥିଲି। ତ ଡେଲିଭରି, ଚିକ୍ସ ଡେଲିଭରି ହେବା ସମୟରେ ମୁଁ ଘରେ ନଥିଲି। ତ ଚିକ୍ସ ଡେଲିଭରିରେ ମୋ ବାପା ଏବଂ ସାନ ଭାଇ ଡେଲିଭରିକୁ ରିସିଭ୍ କରିଥିଲେ। ଡେଲିଭରି ଯେତେବେଳେ ଚିକ୍ସ ହେଲା, ତ ରିସିଭ୍ କରିଥିଲେ। ତ ସେମାନେ ଛୋଟ ଛୋଟ, ମୁଁ କହିଥିବାରୁ ସେମାନେ କିଛି ଛୋଟ ଛୋଟ କ୍ଲିପ୍ ରଖିଛନ୍ତି। ମୁଁ ଯେହେତୁ ଆପଣଙ୍କୁ କହିଥିଲି ଡିଟେଲ୍ ଦେବି ଅନବକ୍ସିଂର, ଦେଇପାରୁନାହିଁ। ଫିର୍ ବି ମୁଁ ଛୋଟ ସେଇ ଛୋଟ ଛୋଟ କ୍ଲିପ୍କୁ ଆପଣମାନଙ୍କୁ ଦେଖାଇବି ଯେ କେମିତି ସେମାନେ ରିସିଭ୍ କରିଥିଲେ ଏବଂ କେମିତି ବ୍ରୁଡ଼ରରେ ସେମାନେ ଛାଡ଼ିଥିଲେ। ତ ବ୍ରୁଡ଼ରରେ ଛାଡ଼ିଲା ପରେ ସେମାନେ କହିବା ଅନୁସାରେ ସେମାନେ ସେଇ ଡ୍ରିଙ୍କରରେ କେବଳ ଗୁଡ଼ ପାଣି ସେମାନଙ୍କୁ ପିଇବା ପାଇଁ ଦେଇଥିଲେ ଏବଂ ସେମାନେ ସକାଳ, ଯେହେତୁ ସନ୍ଧ୍ୟା ସମୟରେ ଆମର ଡେଲିଭରି ହେଲା, ତ ସେମାନେ 3-4 ଘଣ୍ଟା ବା 8-9ଟା ବେଳକୁ ସେମାନେ କିଛି ସୁଜି ସେମାନେ ସେମାନଙ୍କୁ ଖାଇବା ପାଇଁ ଦେଇଥିଲେ। ଯେଉଁ ବଜାରରେ ମିଳୁଛି ସୁଜି, ସେଗୁଡ଼ାକ କିଛି ଖାଇବା ପାଇଁ ଦେଇଥିଲେ। ତାପରେ ସେମାନେ ଆଉ କିଛି ଦେଇନାହାନ୍ତି। ରାତି ସାରା ସେଇଭଳି ସେମାନେ ସେଇ ଗୁଡ଼ ପାଣି ଦେଇଥିଲେ ଏବଂ ସକାଳୁ ସେମାନେ କିଛି ସାଦା ପାଣି ମଧ୍ୟ ଦେଇଥିଲେ। ତ ମୁଁ ସକାଳୁ ଆସି ଆଜି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ସେମାନଙ୍କୁ ପୁଣି ସେମାନେ ଆଜି ଆଜି ଦାନା, କିଛି ଦାନା, ଆଜିଠୁ ଦାନା ଦିଆଗଲା। ସେ ଦାନା ଦେଇଥିଲେ ସକାଳୁ ଏବଂ ପାଣି ଦେଇକରି ସେ ସ୍କୁଲ ଯାଇଥିଲେ। ତ ମୁଁ ସ୍କୁଲ, ମୁଁ ଯେତେବେଳେ ପୁରୀରୁ ପହଞ୍ଚିଲା ପରେ ସେ ଦେଖିଲି ସବୁ କୁକୁଡ଼ା ଠିକ୍ ଅଛନ୍ତି। ତ ମୁଁ ଆପଣଙ୍କୁ ସେ ଅନବକ୍ସିଂ ଭିଡ଼ିଓଟା ଦେଖିପାରିବେନି, କିନ୍ତୁ ଛୋଟ ସେ କ୍ଲିପ୍ଟା ମୁଁ ଆପଣଙ୍କୁ ଦେଇଦେବି। ଆପଣମାନେ ସେଇ ଆମେ ଆଗକୁ ଦେଖିବା, ସେ ଭିଡ଼ିଓଟା ମୁଁ ଦେଇଦେବି, ଆପଣମାନେ ଦେଖିବେ। ଦେନ୍ ଆମେ ଆଜି ତାଙ୍କର ହେଲା ଡେ 2। ଆଜି ହେଲା କ'ଣ, ସୋମବାର, କାଲି ଥିଲା ଆମର ରବିବାର। ତ ସୋମବାର ଆଜି ସେକେଣ୍ଡ, ଆଜି ହେଲା ସେକେଣ୍ଡ ଡେ। ତ ଆଜି ଏକ ନୂତନ ବ୍ଲଗ୍ ଆସିବ, ନୂତନ ଭିଡ଼ିଓ ସନ୍ଧ୍ୟା ସମୟରେ କରିବି ଯେ ଆଣ୍ଟିବାୟୋଟିକ୍ ଦିଆଯିବ। ତ ଡେ 2ର ପ୍ରଥମ ମେଡ଼ିସିନ୍ ହେଲା ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ଦେଲା ସମୟରେ ମୁଁ କେମିତି କ'ଣ ଆଣ୍ଟିବାୟୋଟିକ୍ ଦେଉଛି, କେମିତି ଖାଇବାରେ, କେମିତି ପାଣିରେ, କେତେ ପାଣିରେ କେତେ ଗ୍ରାମ ଦେଉଛି, ସବୁ ଡିଟେଲ୍ ଆଜି ମୁଁ ଆପଣଙ୍କୁ ଦେବି। ତ ଡେ 2ରୁ ଡେ 30 ପର୍ଯ୍ୟନ୍ତ ଡେଲି ରେଗୁଲାର ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ତ ସେଇଥିପାଇଁ stay tune, subscribe to my channel and press the bell icon, okay? ଆପଣଙ୍କ ଖୁସି, ଆପଣମାନେ ଯଦି ଗୋଟେ ଫାର୍ମର ହେବା ପାଇଁ ଚାହୁଁଛନ୍ତି, ତ ଏଇ କିଛି ଜିନିଷ, ନୂଆ ନୂଆ ଜିନିଷ ଆପଣ ଜାଣିବା ପାଇଁ ପାଇବେ। ଏଇ ଜ୍ଞାନ ନହେଲେ ଆପଣମାନେ କୁକୁଡ଼ା ଚାଷ କରିପାରିବେ ନାହିଁ, କାରଣ କୁକୁଡ଼ା ଚାଷରେ ଲାଭ ଯେମିତି, କ୍ଷତି ମଧ୍ୟ ସେମିତି। କ୍ଷତି କେତେବେଳେ ହେବ ନା ଯେତେବେଳେ ଆପଣମାନେ କୌଣସି ପ୍ରକାର ବିନା ଜ୍ଞାନରେ ଆପଣ ଯଦି କୁକୁଡ଼ା ଚାଷ କରିବେ, ତ କୁକୁଡ଼ାକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ ସେଥିରେ ଆମେ କ'ଣ କେମିତି ପଦ୍ଧତି ଅବଲମ୍ବନ କରିବା, ମାନେ ସିଷ୍ଟମେଟିକ୍ ଆମେ ଗୋଟେ ଯିବା ଗୋଟେ ସିଷ୍ଟମରେ ନା, ଏମିତି କୁକୁଡ଼ା ଆଣିକି ଛାଡ଼ିଦେଲେ, କୁକୁଡ଼ା ବଡ଼ ହେଇଗଲେ ଖାଇବାକୁ ଦେଇଦେଲେ, ନା, ସିଷ୍ଟମରେ ଯିବା, ସିଷ୍ଟମେଟିକ୍ ହିଁ ଯିବା। କେଉଁ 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 ସମୟରେ କେଉଁ ମେଡ଼ିସିନ୍ ଦିଆଯିବ କିମ୍ବା କେଉଁ ଟ୍ରିଟମେଣ୍ଟ କରାଯିବ, ତ ସେଇ ଜିନିଷ ମୁଁ ପୂର୍ବରୁ କହିଛି ବି। ଆଜି ନୁହଁ, ମୁଁ ପୂର୍ବରୁ କହିଛି ନା କ'ଣ ନା ମୁଁ କୁକୁଡ଼ାକୁ ବେଶୀ ମେଡ଼ିସିନ୍ ଦିଏ ନାହିଁ। ମାର୍କେଟରେ ମିଳୁଛି ଗ୍ରୋଥ୍ ପ୍ରମୋଟର୍, ବିଭିନ୍ନ ପ୍ରକାର ଜିନିଷ ଯେଉଁଟାକୁ ବ୍ରଏଲର୍କୁ ଦିଆଯାଏ, ମୁଁ ସେଗୁଡ଼ା ଦିଏ ନାହିଁ। କେବଳ ବେସିକ୍ ଜିନିଷ ଗୁଡ଼ାକ ମୁଁ ଦେଇଥାଏ, ଯେମିତି ଆମର ଆଣ୍ଟିବାୟୋଟିକ୍ ହେଲା, ମଲ୍ଟିଭିଟାମିନ୍ ହେଲା, ଦେନ୍ ଲିଭର ଟନିକ୍ ହେଲା। ଲିଭର ଟନିକ୍ ଦେଲା ମଧ୍ୟରେ କ'ଣ ତାଙ୍କ ଲିଭର ମାନେ ଖାଇବା ଶକ୍ତି, ମାନେ ହଜମ ଶକ୍ତି ବଢ଼ିବ। ତ ଏଇ ତିନିଟି ବେଷ୍ଟ ମେଡ଼ିସିନ୍, ମାନେ ବେସିକ୍ ମେଡ଼ିସିନ୍ ମୁଁ ଦେଇଥାଏ। ଦେନ୍ ରହିଲା ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ଟି ବହୁତ ଜରୁରୀ, କାରଣ ଦେଶୀ କୁକୁଡ଼ା ବାହାରେ ବୁଲିବେ। ବାହାରେ ବୁଲିଲା ମାନେ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଥାଏ। ତ ଭ୍ୟାକ୍ସିନେସନ୍ ଦ୍ୱାରା ସେବାର ଚାନ୍ସେସ୍, ରୋଗ ହେବାର ଚାନ୍ସେସ୍ କ'ଣ ବହୁତ ମାତ୍ରାରେ କମିଯାଇଥାଏ ଏବଂ ଦେଶୀ କୁକୁଡ଼ାର ଇମ୍ୟୁନିଟି ପାୱାର ବହୁତ ଅଧିକ। ତେଣୁ ଭ୍ୟାକ୍ସିନେସନ୍ ୱିଥ୍ ତାଙ୍କମାନଙ୍କର କ'ଣ ଇମ୍ୟୁନିଟି ପାୱାରରେ ସେମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ଡବଲ୍ ହୋଇଯାଇଥାଏ, ଯାହାକି ଯେକୌଣସି ପ୍ରକାର ରୋଗରୁ ସେମାନଙ୍କୁ ବଞ୍ଚିତ ବଞ୍ଚେଇ ଦେଇଥାଏ। ତ ଡେ 2 ଭିଡ଼ିଓରେ, ଡେ 2ରେ ଆମେ କ'ଣ କେମିତି ଭ୍ୟାକ୍ସିନେସନ୍, ସରି, ଆଣ୍ଟିବାୟୋଟିକ୍ ମେଡ଼ିସିନ୍ସ ଦିଆଯିବ ଡେ 7 ପର୍ଯ୍ୟନ୍ତ, ଦେନ୍ ଡେ 7 ଭ୍ୟାକ୍ସିନେସନ୍ ହେବ, ଭ୍ୟାକ୍ସିନ୍ ମଧ୍ୟ ଅଛି। ତ ସେଗୁଡ଼ାକ ମୁଁ ରେଗୁଲାର ଅପଡ଼େଟ୍ ଦେବି। ତ ରହି